सांग माने दिन बेला खाइबा तो माँ बज्रसेना होटल खाइले ଏବେ ରାତି ଖାଇବା ଖାଇବେ ଆସ ବର୍ତ୍ତମାନ ଆମ ଜେଜ ଆଉ ଆମ ଦୀପକ ଭାଇ ବସି ଖାଉଛନ୍ତି ଭାଇ ଖାଇବା କଣ କେମିତି ହେଇଛି ଟେଷ୍ଟ ମାନେ ଏମିତି ଟେଷ୍ଟ ଯେତେ ଏଠି ଅଛି କୋଉଠି ମୁଁ ପାଇନି ସେମିତି ଟେଷ୍ଟ ଆଉ ସମସ୍ତେ ତ ମାନେ ଝୁରୁଛନ୍ତି ଭାଇ ଯାହା ଭାଇ ସମସ୍ତେ କହୁଛନ୍ତି ଭାଇ ଯାହା ହଉ ତମ ହୋଟେଲଟା ଏତେ ବଢିଆ ଆମେ ସ୍ୱାଦିଷ୍ଟ ଖାଦ୍ୟ ପାଉଛୁ ଆଉ କମ ପଇସାରେ ଦେଖ ଚିକେନ କେମିତି ଆମେ ପିସ୍ ଆଉ କେମିତି ଚିକେନ ସବୁ ପିସ୍ ସବୁ ମାନେ କଟା ପିସ୍ ରେଟ୍ କଣ ଭାଇଙ୍କ ଦୋକାନରେ ରହୁଛି ଏଇ ଯୋଉ ଦେଖ ତେର ଟଙ୍କା ଅନ୍ନାରେ ମାନେ 15 ଟଙ୍କା କୋଟା ବିକ୍ରି ଇଏ ମାତ୍ର 10 ଟଙ୍କା ଫାରିକିଆ ନା ବୋଧେ ନୁହଁ पूरा हाथिकिया ना हाँ पूरा फाड़ी ना चिकेन देखो केड़े केड़े पीस कंटा पीस केड़े पीस माने गोटे प्लेट माने दौरान माने ये को 6 पीस कर दौरान सब जगह 4 पीस देखो 1 2 3 4 5 6 थरे भाई भौणी मोर अनुरोध थरे आसी ये बज्रसेना होटेल को थरे माने आपण निजे आसी टेस्ट करतु खाद्य निजे खाई अनुभव करतु केते बढ़िया केते माने